ए, भाई भाई हाँ? सुनना सुनना कौन है अर्जेंट अर्जेंट कौन है 100 टଙ୍କା ଦେନା ମତେ पागल है कौन बापा अच्छा ये मद पीब तुम ଦବନି ଏଇଠି ଏତେ ଲୋକ ବୁଲୁଛନ୍ତି କାହା ପାଖରୁ ଟିକେ ମାଗି ପିସି ତୁ पागल संजू कौन है तू जानिचु मु सबुदिन स्वप्न देखे मो बाहागरटा ठीक एमती होतुबो स्वप्न ताले सत हैला हां तू गोटे काम कर मोर टिके फोटो उठा दे चल हाँ। देखी देखी इसकी लाज ଆଜ୍ଞା ନମସ୍କାର ନମସ୍କାର ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ तमे तो ऑलरेडी मद पी सारिच आ पीब कोन ଚପ କଞ୍ଜଷ୍ଟ ପଡି 100 ଟଙ୍କା ରଖିନ ପାଖରେ ଯା, ରୋଗ ଯା। ଦେଖରେ ପଳେଇଛି ଟି जाओ ଆଜ୍ଞା ଟିକେ ଗୁଚି ଗୁଚି अरे अरे ଆଜ୍ଞା ନମସ୍କାର हां ବାଲାଜନ हां ଆରେ 100 ଟଙ୍କା ଦେଲେ ମଦ ପି एटा कोन मद पीबा जगह ନା ମତେ ପଇସା ଦଉନା ମୁଁ ମୋ ପଦର ଦେଇ ପି एटा पागलटा ना कोन जा शीघ्र जा पळा एठू जा प्रा कहूची ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ 8 ଘଣ୍ଟେ ରଖିନ ଛେ चुप छी ଆଜ୍ଞା ନମସ୍କାର ଯଦି ସେଇଟା ଟିକେ ବାଜିଗଲା ମୁଁ ଟିକେ ଜାଣିପାରେ ଏଇଟା ତ ମୁରଇ ଭଳିଆ ଲାଗୁଛି ମାଗିଦବା ଦେଖନ୍ତୁ ଏ ଯୁବପିଢି ଆଜ୍ଞା ନମସ୍କାର ଆଉ 100 ଟଙ୍କା ଦେବ ମତେ ପି ଆରେ ତୁ କିଏ ମୁଁ ତତେ କାଇଁ 100 ଟଙ୍କା ଦେବି ତୁ ଏ ବାହାଘର ଭିତରକୁ ଆସିଲୁ କେମିତି 100 ଟଙ୍କା ପାଇଁ ଏତିକି କ୍ୱେଶ୍ଚନ ହଁ? ଆପଣଙ୍କ ଜଜ୍ ଜଜ୍ ଆପଣ ପାଗଳଟା କିରେ ତୁ ତତେ ୟା ଭିତରକୁ ଡାକିଲା କିଏ ମୁଁ ଶୁଣେ ସେଇଟା କହିଦେଲେ ମତେ କଣ ଆପଣ 100 ଟଙ୍କା ଦେବେ ଆଜି ତ ଧଳା ଚୁପି ସେ ଟଙ୍କା ସଞ୍ଜୁ ଇଆଡେ ଆଇଲୁ ଏ ସଞ୍ଜୁ ଏଠୁ आज्ञा बापा डाकिले ଆରେ ଇଏ କଣ କହୁଛି ସେ ତ ଚିହ୍ନା ଇଏ ମତେ 100 ଟଙ୍କା ମାଗୁଛି କିଏ ଇଏ କହିଦେ ଚିଞ୍ଚ ନାଇଁ କో जाननी बापा किए हम डिस्टेंट रिलेटिव କି ଚମତ୍କାର ଏକ୍ଟିଂ ତମର ଆଚ୍ଛା ତମେ ମତେ ସତରେ ଓ ଭାଇ ତମେ ସତରେ ମତେ ଜାଣି କହୁନ ନା ଜାଣିକିରି କହୁନ ये पीचंती बोधे आबुल ताबुल कथार्ता करचंती मोर काम अछि मु आसुची बापा ଯା ବାବା ଯା ହଁ ଏ ଆଜ୍ଞା ନମସ୍କାର ଏଇ ଯୋଉ ମୁଁ ଭାବୁଥିଲି ଘରେ ଆପଣ ଏକିଟିଆ ପାଗଳ ଆପଣଙ୍କ ବୋର୍ଡରେ ସବୁ ପାଗଳ ସବୁ ପାଗଳ ଆଜ୍ଞା ଗୋଟେ 100 ଟଙ୍କା ଅଛି ଦବ କି ଟିକେ